ଜହ୍ନମାମୁଁ ଓ ତାରା। ବହୁତ ଦିନ ତଳର କଥା। ଗୋଟେ ଜହ୍ନ ଥିଲା। ଜହ୍ନକୁ ଲାଗୁଥିଲା ଯେ ଦୁନିଆର ସବୁ ଆଲୋକ କେବଳ ତା ଭିତରେ ଅଛି। ସେ କଥା ଭାବି ସେ ଭାରି ଗର୍ବ କରୁଥିଲା। ଦିନେ ପୃଥିବୀ ଜହ୍ନ ପାଖକୁ ଆସିଲା। ଜହ୍ନ ସେତେବେଳେ କିଛି ଦୂରରେ ଚକ୍ଚକ୍ କରୁଥିବା କିଛି ଜିନିଷକୁ ନିରେଖି ଦେଖୁଥିଲା। ପୃଥିବୀ ତାକୁ ପଚାରିଲା, ଏତେ ମନ ଦେଇ 1 ଲକ୍ଷରେ କଣ ଦେଖୁଛ ଜହ୍ନ? ସେଠି କିଛି ଚକ୍ଚକ୍ କରୁଛି। ବାସ୍ ତାକୁ ହିଁ ଦେଖୁଛି। ଓ, ସେମାନେ ପରା ତାରା। ସେମାନେ ତାଙ୍କ ଆଲୋକ ପାଇଁ ଚିକ୍ ଚିକ୍ କରୁଛନ୍ତି। ସତରେ? କଣ ସେମାନେ ମୋଠୁ ବି ଉଜ୍ଜ୍ୱଳ? ନା, ତାହା ଅସମ୍ଭବ। ହଁ, ସେଇଟା ପୁରା ସମ୍ଭବ। ସେମାନେ ବହୁତ ଉଜ୍ଜ୍ୱଳ ଅଟନ୍ତି। ଜମା ବି ନୁହେଁ। ରାତିରେ ତୁମେ ମୋ ଆଲୋକ ପାଇଁ ଆଲୋକିତ ହେଇଥାଅ। ରାତିରେ ଲୋକମାନେ ଚାଲିବା ପାଇଁ ମୋ ଆଲୋକର ସହାୟତା ନେଇଥାନ୍ତି। ଆଚ୍ଛା, ଠିକ୍ ଅଛି। ଯଦି ତୁମର ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ତୁମେ ସେଇ ତାରାମାନଙ୍କୁ ହିଁ ଯାଇ ପଚାର। ହଁ, ଠିକ୍ କହିଛ। ମୁଁ ସେଇଆ କରିବି। ହେଲେ ମତେ କାଇଁ ଲାଗୁନି ଯେ ତୁମେ ଏତେ ଦୂର ବାଟ ଯାତ୍ରା କରିପାରିବ। ସେମାନେ ଲକ୍ଷ ଲକ୍ଷ ମାଇଲ ଦୂରରେ ରୁହନ୍ତି। ଆଉ ତୁମେ ଅନ୍ତରୀକ୍ଷ ଦେଇ ଯିବା ସମ୍ଭବ ହବନି। ସେ ଯେତେ ଦୂରେ ରହିଲେ ବି ମୋର ଖାତିର ନାହିଁ। ମୁଁ ଖାଲି ଏତିକି ସୁନିଶ୍ଚିତ କରିବା ପାଇଁ ଚାହୁଁଛି ଯେ ମୁଁ ଦୁନିଆର ସବୁଠୁ ଉଜ୍ଜ୍ୱଳ ଅଟେ। କୋଉ ଛୋଟ ତାରାମାନେ ନୁହନ୍ତି। ଜହ୍ନ ତାରାମାନଙ୍କ ପାଖକୁ ଯିବାକୁ ବାହାରି ପଡ଼ିଲା। ସେ ଯାତ୍ରା କରି ଚାଲୁଥାଏ, କିନ୍ତୁ ଯେତେ ଶୀଘ୍ର ଚାଲିଲେ ମଧ୍ୟ ସେ ସେଠାରେ ପହଞ୍ଚି ପାରୁନଥାଏ। ରାସ୍ତାରେ ତାର ଅନେକ ଗ୍ରହଙ୍କ ସହିତ ଭେଟ ହେଲା। ମଙ୍ଗଳ ଗ୍ରହ। ଏଇ ଜହ୍ନ, କୁଆଡ଼େ ଏମିତି ଦୌଡ଼ିକି ଯାଉଛ? ଶୁଣିଲି ଯେ କୋଉ ଗୋଟେ ପୁରୁଣା ତାରା ମୋଠାରୁ ପୁଣି ଉଜ୍ଜ୍ୱଳ। ମୋର ପୁରା ବିଶ୍ୱାସ ଅଛି ଯେ ସବୁଠୁ ଉଜ୍ଜ୍ୱଳ ଆଉ ଚିକ୍ ଚିକ୍ ଖାଲି ମୁଁ, କେବଳ ମୁଁ ଅଟେ। ବାସ୍ ସେ କଥା ପ୍ରମାଣ କରିବାକୁ ଯାଉଛି। ବୃହସ୍ପତି। କଣ ସତରେ ତମକୁ ସେମିତି ଲାଗୁଛି? ଚାଲ, ଠିକ୍ ଅଛି, ତୁମେ ଯାଅ ଆଉ ଯାଇକି ନିଜେ ହିଁ ପ୍ରମାଣ କର। ବାକି ଗ୍ରହମାନେ ହସିବାକୁ ଲାଗିଲେ, ଆଉ ଜହ୍ନ ରାଗିକି ନିଜ ବାଟରେ ଚାଲିବାକୁ ଲାଗିଲା। ଆହୁରି ଜୋର ଜୋରରେ ଚାଲିକି ଯାଇ ସେ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲା, ଯିଏକି ଗରମ ଆଉ ଉଜ୍ଜ୍ୱଳତାରେ ଚକ୍ ଚକ୍ କରୁଥିଲେ। ସୂର୍ଯ୍ୟ ଜହ୍ନକୁ ଦେଖି ପଚାରିଲେ, ଆରେ ଜହ୍ନ, ମୋ ସାଙ୍ଗ, କୁଆଡ଼େ ଯାଉଛ ତୁମେ? ମୁଁ କିଛି ତାରାଙ୍କୁ ଭେଟିବାକୁ ଯାଉଛି, ଯାହାଙ୍କୁ ଲାଗୁଛି ସେମାନେ ମୋଠାରୁ ଅଧିକ ଉଜ୍ଜ୍ୱଳ ଅଟନ୍ତି। ମୋଠୁ ମାନେ ଜହ୍ନଠାରୁ ସେମାନେ କୁଆଡ଼େ ଅଧିକ ଉଜ୍ଜ୍ୱଳ। ଜହ୍ନଠାରୁ ଅଧିକ ଉଜ୍ଜ୍ୱଳ ଆଉ କେହି ନାହିଁ ଏ ଦୁନିଆରେ। ଅବଶ୍ୟ ଆଲୋକ ତ ତୁମକୁ ମୋଠାରୁ ହିଁ ମିଳିଥାଏ। ତୁମର ତ ନିଜସ୍ୱ ଆଲୋକ ହିଁ ନାହିଁ। ହେଲେ ସେମାନଙ୍କ ପାଖରେ ତ ତାଙ୍କର ନିଜସ୍ୱ ଆଲୋକ ରହିଛି। ଆଉ ହଁ, ତାଙ୍କୁ ତୁମେ ଯେମିତି ଭାବିଛ ତାଠାରୁ ସେମାନେ ବହୁତ ବଡ଼ ଆକାରର ଅଟନ୍ତି। ତମେ ମତେ ଥଟ୍ଟା କରୁଛ। ମୁଁ ତୁମକୁ ପ୍ରମାଣ କରିକି ଦେଖେଇବି କି ମୁଁ ହିଁ ସବୁଠୁ ଉଜ୍ଜ୍ୱଳ ଅଟେ। ମୁଁ ଆସୁଛି। ଯେମିତି ଜହ୍ନ ଆଗକୁ ବଢ଼ିବାକୁ ଲାଗିଲା, ସେ ଧୀରେ ଧୀରେ ତାରାମାନଙ୍କୁ ଦେଖିବାକୁ ପାଇଲା। ଆହା, କେତେ ଛୋଟ ଛୋଟ ଏମାନେ। ମୁଁ ଯେମିତି ଭାବିଥିଲି ସେମିତି। ଏ ବିଷୟରେ ମୁଁ ସମସ୍ତଙ୍କୁ ଯାଇ କହିବି। ଜହ୍ନ ଆହୁରି କ୍ଷିପ୍ର ଗତିରେ ଚାଲିବାକୁ ଲାଗିଲା। ଯେତେବେଳେ ସେ ଟିକେ ଟିକେ ପାଖାପାଖି ପହଞ୍ଚିଗଲା, ତାର ଝାଳ ବୋହିବାକୁ ଲାଗିଲା, ଆଉ ତାକୁ ଗରମ ବି ବହୁତ ଲାଗିଲା। ଯେତେବେଳେ ଜହ୍ନ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା, ସେତେବେଳକୁ ସେ ବହୁତ ଥକି ଯାଇଥିଲା। ତାର ଚତୁଃପାର୍ଶ୍ୱ ଖୁବ୍ ଆଲୋକିତ ଥିଲା। ଜହ୍ନ ଆଖିକୁ ତାହା ବିଶ୍ୱାସ ହେଲାନି। ନିଜ ଆଖି ଉଠେଇ ସେ ଉପରକୁ ଦେଖିଲା। ଏକ ବିଶାଳ ତାରା। ସେ ଏତେ ବଡ଼ ଥିଲା ଯେ, ହେ ପ୍ରଭୁ, ତମ ଦେହରୁ କେତେ ଉଜ୍ଜ୍ୱଳ ଆଲୋକ ବାହାରୁଛି। ମୋର ତ ଜମା ବିଶ୍ୱାସ ହଉନି। ତୁମେ ଦୂରରୁ ଏତେ ଛୋଟ କାହିଁକି ଲାଗୁଛ, ହେଲେ ପାଖରୁ ଏତେ ବଡ଼? ଲାଗୁଛି ତାରାମାନଙ୍କ ବିଷୟରେ ତମକୁ କିଛି ଜଣା ନାହିଁ। ଦୂରରୁ ତ ତମେ ଖାଲି ଗୋଟେ ଚିଙ୍ଗାରି ଦିଶୁଛ, କିନ୍ତୁ ପାଖରୁ ଲାଗୁଛି ଯେମିତି ତମେ ଜଳୁଛ। ଆଚ୍ଛା, ଠିକ୍ ଅଛି। ଶୁଣ, ଆମେ ସବୁ ତାରା। ଆମେ ବିଭିନ୍ନ ଆକାରର ହେଇଥାଉ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଥାଉ, କିନ୍ତୁ ସୂର୍ଯ୍ୟଙ୍କ ସ୍ଥିତି ଅନୁସାରେ। ବାଃ, ତମେ ସବୁ ଏକଦମ ଭିନ୍ନ। ତୁମ ଦେହରେ ଏତେ ଉଜ୍ଜ୍ୱଳତା ଅଛି,
ହେଲେ ମୁଁ ଭାବି ନଥିଲି ଯେ ଏଇ ଅନ୍ତରୀକ୍ଷରେ ମୋ ଠାରୁ ଉଜ୍ଜଳ ଆଉ କିଛି ଥିବ ବୋଲି। ସେମିତି ବି ଆମେ ସମସ୍ତେ ଆମ ନିଜ ହିସାବରେ ବିଶେଷ ଅଟୁ। ତୁମେ ବି ତୁମ ଜାଗାରେ ଖୁବ୍ ସୁନ୍ଦର ଆଉ ଉଜ୍ଜଳ ଅଟ। ଜହ୍ନ ତାରାକୁ ଧନ୍ୟବାଦ ଜଣାଇଲା ଆଉ ନିଜ ସ୍ଥାନକୁ ଫେରିବାକୁ ଲାଗିଲା। ଯେତେବେଳେ ଜହ୍ନ ବାକି ଗ୍ରହଙ୍କୁ ଅତିକ୍ରମ କରୁଥିଲା ସେତେବେଳେ ସମସ୍ତେ ତାକୁ ପଚାରିଲେ ଯେ ତାରାମାନଙ୍କ ବିଷୟରେ କ'ଣ ଶିଖିଲା। ଆରେ ଜହ୍ନ, ଟିକିଏ ରହିଯାଅ। ତମେ ତାରାମାନଙ୍କୁ ଭେଟିଲ କି? ହଁ, ମତେ ତ ଲାଗୁଥିଲା କି ମୁଁ ହିଁ ସବୁଠାରୁ ଉଜ୍ଜଳ ବୋଲି, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ମୋ ଆଖିରେ ଦେଖିନଥିଲି ମୁଁ ବିଶ୍ୱାସ ହିଁ କରୁନଥିଲି। ମୁଁ ଏକଥା ଜାଣିଲି ଯେ ଆପଣ ନିଜେ ମଧ୍ୟ ଗୋଟେ ତାରା। ଏମିତି କହି ଜହ୍ନ ନିଜ ରାସ୍ତାରେ ଚାଲିଥିଲା, ହେଲେ ମନେ ମନେ ତାରାଙ୍କ ବିଷୟରେ ଭାବୁଥିଲା। ରାସ୍ତାରେ ଗ୍ରହଙ୍କ ସହିତ ତାର ଦେଖାହେଲା। ଯେଉଁମାନେ ପଚାରିଲେ, ହେ ହେ, କେମିତି ରହିଲା ଆପଣଙ୍କ ଯାତ୍ରା? ଯେବେ ମୁଁ ତାରାମାନଙ୍କୁ ଏମିତି ଉଜ୍ଜଳତାରେ ଚମକୁଥିବା ଦେଖିଲି ସେତେବେଳେ ଯାଇ ମୁଁ ବୁଝିପାରିଲି ଯେ କେବଳ ମୁଁ ମହାନ ନୁହେଁ, ମୋ ଚତୁଃପାର୍ଶ୍ୱରେ ବହୁତ ବହୁତ ଆକାରର ପିଣ୍ଡ ଅଛନ୍ତି ଯେଉଁମାନେ କି ବହୁତ ଉଜ୍ଜଳ ଅଟନ୍ତି। ମୁଁ ବହୁତ ଖୁସି ଯେ ତୁମେ ଏକଥା ଶିଖିଲ। କେବଳ ତୁମେ ହିଁ ଏକଥା ଜାଣିନଥିଲ। କିଛି କଥା ନାହିଁ, ଏବେ ତୁମେ ସବୁବେଳେ ଚମକୁଥାଅ ଆଉ ଖୁସିରେ ରୁହ। ପୁଣି ଦେଖା ହବ। ଶେଷରେ ଜହ୍ନ ପୃଥିବୀ ପାଖରେ ତା ଜାଗାରେ ପହଞ୍ଚିଗଲା। ସେ ପୁରା ଥକି ଯାଇଥିଲା, କିନ୍ତୁ ଗୋଟେ ବଡ଼ ଶିକ୍ଷା ବି ସେ ପାଇଥିଲା। ହେ ମୋ ସାଙ୍ଗମାନେ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଏକଥା ମନେ ରଖିବ କି ସବୁବେଳେ ବିନମ୍ର ରହିବା ଦରକାର। କେବେ ବି ଗର୍ବ କରିବା କଥା ନୁହେଁ ଯେ କେବଳ ନିଜେ ହିଁ ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ ବୋଲି।